ଆମେ ଦିବ୍ୟାଙ୍ଗ ବୋଲି ଆମକୁ ସେ ହୀନ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଆମେ ଅନୁଭବ କରୁଛୁ ଆଜ୍ଞା, ହୀନ ଦୃଷ୍ଟିରେ। ଆଜ୍ଞା, ମୋ ନାଁ ହେଉଛି ବଂଶୀଧର ପ୍ରଧାନ। ଆଜ୍ଞା, ଏମ୍ଏଲ୍ଏ ପାଖକୁ ଯାଇଥିଲୁ। ସିଏ ବି ଆମକୁ ପ୍ରତିଶ୍ରୁତି ଦେଲେ ଯେ ତୁମେ ଯାଅ ଆଉ ତୁମ କଥା ବୁଝିବା, ତୁମେ ବସିବ, ଏସବୁ କହିଲେ। ଗୋଟେ ଡାକିକି ଗୋଟେ ରେଜୁଲେସନ୍ କରିବା କଥା ବି କହିଲେ। ଗୋଟେ ରେଜୁଲେସନ୍ କରିବା ପାଇଁ ସେ ପ୍ରତିଶ୍ରୁତି ଦେଲେ, କିନ୍ତୁ ରେଜୁଲେସନ୍ ତ କରିନଥିଲେ ଆଉ କି କରିନାହାନ୍ତି ଏପର୍ଯ୍ୟନ୍ତ। ଆମେ ଏମ୍ପିକି ମଧ୍ୟ ଯାଇକି ଦେଇଥିଲୁ, ସିଏ ମଧ୍ୟ କିଛି ଆମକୁ କଥା ଶୁଣିନାହାନ୍ତି। ବର୍ତ୍ତମାନ ଆଜି ଆସିଛୁ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ ଜଣେଇକି ଯିବୁ। ଆମର ଯେହେତୁ 20 ବର୍ଷ ଧରି ମାର୍କେଟ ବିଲ୍ଡିଂରେ ଆମ ଜୀବିକା ନିର୍ବାହ କରିକି, ଜୀବିକାକୁ ନେଇକି ଆମେ ସେଠି ବର୍ତ୍ତମାନ ପରିବାର ପ୍ରତିପୋଷଣ କରୁଥିଲୁ ଆମେ ସମସ୍ତେ। ଆଉ ବର୍ତ୍ତମାନ ଯେତେବେଳେ ଉଠେଇ ଦିଆଯାଇଛି ଆମକୁ, ସେଥିରୁ ଉଚ୍ଛେଦ କରାଯାଇଛି, ବର୍ତ୍ତମାନ ଆମେ ବଞ୍ଚିବା ପାଇଁ ବେସାହାରା ହେଇକି ବୁଲୁଛୁ। ଏଇ ଆମେ ଜଣେଇବାକୁ ଆସିଛୁ ବର୍ତ୍ତମାନ, ଆଉ ଆମ ଦୁଃଖ ଜଣେଇକି ଯିବୁ। ଆଉ ବର୍ତ୍ତମାନ ଆମେ ଗୋଟିଏ ଜାଗାରେ 20 ବର୍ଷ ଧରି ବଞ୍ଚି ଆସୁଥିଲୁ, ଗୋଟେ ଜାଗାରେ ଜୀବିକା ନିର୍ବାହ କରିକି। ସେ ଜାଗାକୁ ଯେତେବେଳେ ସେ ଉଚ୍ଛେଦ କରୁଛନ୍ତି, ତ ଆମକୁ ସେ ତ ଜଣେଇ ନାହାନ୍ତି ଯେ ନାଇଁ, ଆମେ ତୁମକୁ ଏଠି, ତୁମେ ଅମୁକ ଜାଗାକୁ ନେଇକି ତୁମକୁ ସେଠି ଥୋଇବୁ। ଆମକୁ ତ ଉଠା ଦୋକାନର ଏପର୍ଯ୍ୟନ୍ତ ମାନ୍ୟତା ସେ ଦେଉନାହାନ୍ତି। ଆଉ କେଉଁଠି ସେ ଆମକୁ ବସିବୁ ବୋଲି ଆମେ କେମିତି ଆଶା କରିପାରିବୁ ଆଜ୍ଞା? ଏବେ ଦାବି କରୁଛୁ ଆମେ, ସେଇ ଭିତରେ ଯେଉଁ ପର୍ଯ୍ୟନ୍ତ ଆମର ବ୍ୟବସ୍ଥା ନ ହେଇଛି, ଆମକୁ ସେଇ ଭିତରେ ବସିବାକୁ ଦିଆଯାଉ। ଆମେ ସେଇ ଭିତରେ ବସିବୁ, ଆମ ଜୀବିକା ନିର୍ବାହ କରିକି ଆମେ ପରିବାର ପ୍ରତିପୋଷଣ କରୁଛୁ। ସେ 3000 ଟଙ୍କାଟା ଆଜ୍ଞା କୋଭିଡ଼ ସହାୟତା। 22 ବର୍ଷର ସରକାର ଆଜି ଗତ 2 ବର୍ଷ ହେଲାଣି ଡିଣ୍ଡିମ ପିଟିକି କହି ଚାଲୁଛନ୍ତି ଯେ ଆମେ କୋଭିଡ଼ ସହାୟତା ଦେଇ ଚାଲିଛୁ ତ ସବୁ ଉଠା ଦୋକାନୀମାନଙ୍କୁ। ଆମେ 20 ବର୍ଷ ଧରି ବେପାର କରିବା ସତ୍ତ୍ୱେ ବି ଆମେ ଉଠା ଦୋକାନୀରେ ଗଣତି ହେଲୁନୁ କି ଆମେ ଯୋଗ୍ୟ ବିବେଚିତ ହେଲୁନୁ। ଆଉ କେଉଁମାନେ ଯୋଗ୍ୟ ବିବେଚିତ ହେଲେ, ଏଇଟା ଆପଣମାନେ ସମସ୍ତେ ଚିନ୍ତା କରନ୍ତୁ। ଆଉ ଆମର ଜନ ସାଧାରଣ ସମସ୍ତେ ଜାଣନ୍ତୁ ଯେ ଏଇଭଳିଆ ଲୋକ ଆମେ, ଯଦି ଦୃଷ୍ଟିହୀନ ଲୋକ ଆମେ ଉଠା ଦୋକାନ କରିକି ଚଳୁଛୁ, ଆଉ ଆମେ ଯଦି ଉଠା ଦୋକାନର ମାନ୍ୟତା ପାଇଲୁନୁ, ଆଉ 3000 ଟଙ୍କା ପାଇଲେ କେଉଁମାନେ ନା ଶିଳ୍ପପତିମାନେ କି କୋଟିପତିମାନେ? କେଉଁମାନଙ୍କୁ 3000 ଟଙ୍କା ମୁଖ୍ୟମନ୍ତ୍ରୀ ଦେଇଛନ୍ତି? ଆମେ ତ ପାଇନୁ, ଆମେ ଜାଣିବୁ କେମିତି? ବିଏମ୍ସିରେ କାଗଜ ଦେଇ ଚାଲିଛୁ 2 ବର୍ଷ ହେଲାଣି। ଏଲ୍ ଆର୍ ଫର୍ମ ଆପ୍ଲାଏ କରିକିରି ଦେଇ ଚାଲିଛୁ। ଏଇ ସପ୍ତାହରେ ଦେଇଥିବୁ, ଆର ସପ୍ତାହରେ ଯାଇକି ପଚାରିବୁ, ଆଜ୍ଞା ଆମେ ଦେଇଥିଲୁ। ଓହୋ, ତମେ ଦେଇ, ତମେ କାଇଁ, ତମେ କେହି ତ ଆସିନଥିଲ, କାଇଁ କେବେ ଆସିଥିଲ? ଫେରେ କାଇଁ ଦେଲ? କାଇଁ କ'ଣ ଆଣିଥିଲ? ଏଲ୍ ଆର୍ ଆପ୍ଲିକେସନଟା ଦେଲ, ଆଉ ଥରେ ପୁଣି ଡକୁମେଣ୍ଟ ନେବେ। ଏମିତି ଡକୁମେଣ୍ଟ ଦେଇ ଦେଇ ଆଜ୍ଞା ଆମେ ଟଙ୍କା ବୋଧେ 500 600 ଟଙ୍କାର ଡକୁମେଣ୍ଟ ଦେଇ ସାରିଲୁଣୁ ଜେରେକ୍ସ କରି କରିକି ଜଣେକି। ଆମେ ଦିବ୍ୟାଙ୍ଗ ବୋଲି ଆମକୁ ସେ ହୀନ ଦୃଷ୍ଟିରେ ଦେଖୁଛନ୍ତି ବୋଲି ଆମେ ଅନୁଭବ କରୁଛୁ ଆଜ୍ଞା, ହୀନ ଦୃଷ୍ଟିରେ।